ସେଦିନ ମୁଁ କହିଥିଲି ଯେ ବହୁତ ଲୋକ ହେବେ, ସତରେ ହିଁ ବହୁତ ଲୋକ ହେବେ। ଚାଲନ୍ତୁ ଦେଖେଇଦେବା ମେଳା ଏଣ୍ଟ୍ରି। ଦେଖନ୍ତୁ ଦୋକାନ ବଜାର କେମିତି ବସି ରହିଛି। ଆପଣଙ୍କୁ ଯାହା ମୁଁ କହିଥିଲି କି ପ୍ରଥମ ଦିନ ଅପେକ୍ଷା ମାନେ ରଥ ଏଇଟା ହେଉଛି ବାହୁଡ଼ା ରଥ। ବାହୁଡ଼ା ରଥର ଭିଡ଼ ତ ବହୁତ ଦୂର ଲାଗି ରହିଛି, ଯାହାକି ଆପଣ ଦେଖିପାରୁଛନ୍ତି। ରଥ ଗଡ଼ି ନାହିଁ ବୋଧେ। ରଥ ଟଣା ହେଇନାହିଁ ବୋଲି ଲୋକମାନେ ଆସିକି ମେଳା ବୁଲୁଛନ୍ତି। ଆଜ୍ଞା ପ୍ରଥମ ରଥରେ ଏଇଗୁଡ଼ାରେ ସବୁ ଦୋକାନ ଥିଲା। ଏଇ ରଥରେ ଭିଡ଼ ହବ କାହିଁକିନା ଦୋକାନ ବଜାର ସବୁ ଉଠେଇ ଦେଇଛନ୍ତି। ଆଜ୍ଞା ରଥ ଗଲାକୁ ଏତିକି ପହଞ୍ଚି ନାହିଁ ଲୋକ ଏତିକି। ଯଦି ରଥ ପହଞ୍ଚିବ କେତେ ଲୋକ ନ ହେବେ। ସନ୍ଧ୍ୟା ଲୋକ ଆସି ଗୋଟେ ଜାଗାରେ ଗ୍ୟାଦରିଂ ଦେଖିବା ଆଉ। ବହୁତ ଭଲ ଲାଗୁଛି। ଆମେ ରଥ ପାଖକୁ ପହଞ୍ଚି ପାରିବୁନି, ବହୁତ ଭିଡ଼ ଦେଖିପାରୁଥିବେ ଆପଣମାନେ। ତଥାପି ମୁଁ ଚେଷ୍ଟା କରୁଛି ରଥ ପାଖକୁ ପହଞ୍ଚିବା ପାଇଁ। ଆଉ ଟିକେ ଆଗୁଆ ଏଇ ରଥ ଦେଖିପାରୁଥିବେ, ରଥ ପାଖାପାଖି ପହଞ୍ଚିଲା ଯେ। ଆପଣମାନେ ଅନୁମାନ କରିପାରୁଥିବେ ଯେ କେମିତିକା ଲୋକ ହେଉଛନ୍ତି ବୋଲି। ମୁଁ କୌଣସି ଗୋଟେ ହାଇଟ୍ ଜାଗା ପାଇପାରୁନି, ଯାହାକି ମୁଁ ଆପଣଙ୍କୁ ଠିକ୍ସେ ଦେଖେଇ ପାରୁନି। ତଥାପି ଆପଣ ଅନୁମାନ କରିପାରୁଥିବେ ଯେ କେତେ ଲୋକ ହେଉଛି ବୋଲି। ଏତିକି ଲୋକ ଗହଳି, ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ସେଇ ଜାଗାରୁ ମୁଁ ବାହାରି ଆଉ ପାରୁନାହିଁ। ରଥ ବର୍ତ୍ତମାନ ଆଉ ଅଳ୍ପ ବାଟ ଆସିବ, ତାପରେ ରଥ ରହିବ, ତାପରେ ଆମର ଯାହା ଯେତିକି ଜାଣିଥିବେ ମିଠା ଫିଠା ସବୁ ଫିଙ୍ଗା ଫିଙ୍ଗି ସବୁ ଆରମ୍ଭ ହବ ଆଉ। ଘରେ ମା ମାଉସୀ ଭାଇ ଯେତିକି ସମସ୍ତେ ଆସନ୍ତି, କେମିତି ନିଜେ ଯାହାର ନିଜ ଜାଗା ସବୁ ଦଖଲ କରି ନେଇ ସାରିଛନ୍ତି। କାହିଁକିନା ରଥ ପହଞ୍ଚିଲା ପରେ ଆଉ ଜାଗା ପାଇବେ ନାହିଁ, ଯାହାକି ଲୋକ ଏପଟ ସେପଟ ଯେତିକି ଆସିବେ ବହୁତ ଭିଡ଼ ରହିବ। ତେଣୁକି ଯିଏ ଯାହା ଜାଗା କଲା ଯାହା ମୁଁ କହୁଥିଲି ଆପଣଙ୍କୁ କହିଲା ବାହୁଡ଼ାରେ ବହୁତ ହାଇଲାଇଟ୍ ଲୋକ ହେବେ, ଯାହାକି ହାଇଲାଇଟ୍ ଲୋକ ହେଇଛନ୍ତି ଆଜି ବାହୁଡ଼ାରେ। जहाँकि मुझे तुमको देखी मेलार सबकि देखली कि सन्ध्याटा एवं मुझे देखा आज गला मेला बुली बुली गला बहुत थकी जाइए आसिक टिके रेस्ट नौ फाँका जगार एत लोक होते कहला कौन मोबाइल फोटो मुझे काढ़ी पार नी कि कौन सी गोटे सुट कर पार नी
ଆଉ କ'ଣ କହିବି ମିନା ଯାହାକି ମୁଁ ମୀନା ବଜାର ଯାଇକି ଦେଖେଇବା କଥା ତାକି ମୀନା ବଜାରରେ ମୁଁ ଯାଇକି ଦେଖେଇ ପାରିଲିନି। ଚାଲନ୍ତୁ ଦେଖିବା ଅନ୍ଧାରେ ଆଜି କହିଲା ମେଳା ଏମିତି ହେଇଛି ଯେ କି ଲାଇନ୍ ଦେଇନାହାନ୍ତି ସବୁଆଡ଼େ ଅନ୍ଧାର ଯେପଟେ ଦେଖିବ ସବୁ ଅନ୍ଧାର। ଭାଇ କହିଲା ମୁଁ ଆଜି ମୋବାଇଲ ଲାଇଟ୍ରେ ହିଁ ଯାହା କରୁଛେ କହିଲା ଭିଡ଼ିଓ କରୁଛେ ଆପଣ ଦେଖିପାରୁଥିବେ ଜାଣିପାରୁଥିବେ କିଛି। ଆମର ତ ଦେଖନ୍ତୁ ଆମେ ଆସୁ ସବୁ ସାଙ୍ଗମାନେ ଆମ ପଛପଟେ ଅଛି ମନ୍ଦିର ମନ୍ଦିରରେ ଏବେ ଆମେ ବସୁ।